ବସନ୍ତୁ, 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 କୁହନ୍ତୁ। ମତେ ଆପଣ ଜାଣିପାରୁଛନ୍ତି ତ ସାର୍? ମୁଁ ଅନିମେଷର ଫାଦର। ହଁ, ମୁଁ ଆପଣଙ୍କୁ ଜାଣିପାରୁଛି, କୁହନ୍ତୁ। କଣ ପରା ଆପଣ ମେସେଜ ପଠେଇଥିଲେ? ହଁ, ମେସେଜ ଯାଇଥିବ। ଆପଣଙ୍କ ପିଲାର ସ୍କୁଲ ଡ୍ୟୁଜଟା କ୍ଲିୟର କଲେନି? କଣ ଆଜ୍ଞା, ପିଲା ତ ସ୍କୁଲ ଆସୁନାହାନ୍ତି, ପୁଣି ତା ଡ୍ୟୁଜ ଟା କଣ କ୍ଲିୟର କରିବୁ? ଯାହେଲେ ବି ଆପଣ ଦେବେ ନା ଆଉ। ପିଲାଙ୍କୁ ପୁରା ଅନଲାଇନରେ କ୍ଲାସ କରାଯାଉଛି। ସାର୍, ମୁଁ ବୁଝୁଛି ଯେ, କିନ୍ତୁ ଯୋଉ ପିଲା କ୍ଲାସରେ ଟିଚରଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରିକି ପଢେ କିଛି ବୁଝିପାରେନି, ସେ ଅନଲାଇନରେ କଣ ବୁଝୁଥିବ ସାର୍? ସେମିତି ତ ସବୁ ପିଲା ପଢୁଛନ୍ତି। ଅବଶ୍ୟ ପିଲା କ୍ଲାସରେ ଯୋଉ 100% ଜ୍ଞାନ କରେ, ସେତିକି ହେଇପାରିବନି। ତଥାପି 80% ଜ୍ଞାନ କରୁଥିବ। କଣ ଆଜ୍ଞା, ସେ ଜ୍ଞାନ କଣ କରିବ? ସିଏ ତ ଖାଲି ବାଲୁ ବାଲିକି ଚାହୁଁଛି। କିଛି ତ ବୁଝିପାରୁନି କି କାହିଁ କିଛି ତ ଲେଖିପାରୁନି। ପିଲା ଲେଖିବେନି, ସେଇଟା ଆପଣ ଜଗିବେ। ଯାହାହେଲେ ବି ଆପଣଙ୍କୁ ପିଲାର ସ୍କୁଲ ଡ୍ୟୁଜଟା ଦେବାକୁ ପଡିବ। କୋଉଠୁ ଆଣିବି ଆଜ୍ଞା? ପ୍ରାଇଭେଟ କମ୍ପାନୀରେ ଗୋଟେ ଜବ୍ ଟେ କରିଥିଲି ଯେ 3 ମାସ ହେଲା ସିଏ ବନ୍ଦ। ଦରମା ନାହିଁ କି ଫରମା ନାହିଁ। ଆମକୁ କହିଲେ ଆମେ କଣ କରିବୁ ଆଜ୍ଞା? ଆମର ପୁରା ଦୁନିଆ ଅସୁବିଧା। ଆମେ ପୁରା ଷ୍ଟାଫ ପେମେଣ୍ଟ, ଟିଚର ପେମେଣ୍ଟ କରିପାରୁନାହୁଁ। କାଇଁ, ଟିଚର ମାନେ ତ କ୍ଲାସ ଆସୁନାହାନ୍ତି, ସେ ପୁଣି ପେମେଣ୍ଟ ନେବେ କଣ ପାଇଁ? ସେ ଯୋଉ ଅନଲାଇନରେ କ୍ଲାସ କରୁଛନ୍ତି, ସେ ଯେତିକି ପରିଶ୍ରମ କରିବା କଥା ସେତିକି ପରିଶ୍ରମ କରୁଛନ୍ତି ନା ନାଇଁ? ପୁଣି ସେ ଡାଟା ପ୍ୟାକ୍ ପକଉଛନ୍ତି ଯେ ଦିନକୁ 2 GB, 3 GB data ଅଣ୍ଟୁନି। ହଁ, ସିଏ କେବଳ କଣ ଡାଟା ପକଉଛନ୍ତି? ମୁଁ ଭାବୁଛନ୍ତି ଆପଣ ବିନା ଡାଟାରେ ଅଛି ବୋଲି। ହଉ, ଆପଣ ଧୀରେ ଧୀରେ କରିକି ଦିଅନ୍ତୁ, କିନ୍ତୁ ସ୍କୁଲ ଫିଟା ଆପଣ ଦିଅନ୍ତୁ। କଣ ମୁଁ ଦେବି? ଓଲଟା ଆପଣ ଆହୁରି ମତେ ଦେବେ। କଣ ଆମେ ଆପଣଙ୍କୁ ଦେବୁ? ଟଙ୍କା ଦେବେ, କଣ ଦେବେ? ମାନେ କଣ କହୁଛନ୍ତି ଆପଣ? ଆପଣଙ୍କର ଏଇ 3 ମାସରେ କେତେ ଟଙ୍କା ହେଲା, ମତେ ହିସାବ କରିକି କହିଲେ। ଆପଣଙ୍କର ପିଲାର ପରା ଏଇଟ୍ କ୍ଲାସ? ହଁ। ଅସଲରେ ତାର ରିଆଡମିସନ ଅଛି, 3 ମାସର ମନ୍ଥଲି ଫି ବାକି ଅଛି। ଏସବୁ ମିଶିକି ଟୋଟାଲ ହେଇଗଲା ଆପଣଙ୍କର 36,000। ଆଉ ଏଥର ମୋର ହିସାବ କରନ୍ତୁ। ଆପଣଙ୍କର ପୁଣି କି ହିସାବ? ଏଇ ଅନଲାଇନ କ୍ଲାସ ପାଇଁ ଆମ ଘରେ ଯୋଉଟା ଖର୍ଚ୍ଚ ହଉଛି। କଣ ଆପଣଙ୍କ ଘରେ ଖର୍ଚ୍ଚ ହଉଛି? ହିସାବ କରୁନାହାନ୍ତି, ମୁଁ କହୁନି କି? ଓ ଖାସ ଏଇ ଅନଲାଇନ କ୍ଲାସ ପାଇଁ ମତେ ଏବେ ଗୋଟେ ଲାପଟପ୍ କିଣିବାକୁ ପଡିଲା, ସେ ଗଲା 35,000। ହଁ, ଆପଣଙ୍କ ପିଲା ପାଇଁ ଆପଣ କିଣିଲେ। କିଣିଲି। ତାପରେ ବ୍ରଡବ୍ୟାଣ୍ଡ ଟା ନେଲି, ସିଏ ମାସକୁ 1000 ଲେଖେ, ଇଏ 3 ମାସରେ ଗଲା 3000। ସିଏ 35,000, ଇଏ 3000, ମିଶିକି ହେଲା କି 38,000? ପିଲା ପାଇଁ ଆପଣ ନେଟ୍ ପକେଇଲେ, ସେ ସ୍କୁଲ କହିଲେ କଣ ହବ? ଆଜ୍ଞା, ମୋର କଣ ଦରକାର ଥିଲା ଏବେ ନେଟ୍ ପ୍ୟାକ୍ ପକେଇବା? ସେଟାକୁ ମୁଁ ହିସାବ କରିବି କି ନାହିଁ? କଣ, ଆପଣଙ୍କ କଥା ମୁଁ କିଛି ବୁଝିପାରୁନି। ମୁଁ ବୁଝେଇ ଦଉଛି, ଆପଣ ବୁଝିଯିବେ। ସିଏ ଥିଲା 38,000। ତାପରେ ଏବେ ମୋର ମାସକୁ ଇଲେକ୍ଟ୍ରିକ ବିଲ୍ 1000 ଲେଖେ ଅଧିକା ଆସୁଛି। ଇଏ 3 ମାସରେ ହେଲା 3000। ତା ଦେହରେ ଯୋଡନ୍ତୁ, 38 3 41,000 ହେଲା। କଣ, ଆପଣ ଇଲେକ୍ଟ୍ରିକ ବିଲ୍ ଦେଲେ ସେଥିରେ ସ୍କୁଲ କଣ କରିବ? ଆରେ, ପିଲା ଆମର ସ୍କୁଲକୁ ଆସୁଥିଲା, ସ୍କୁଲରେ ଏସି ଟା ଚାଲୁଥିଲା କି ଲାଇଟ୍ ଟା ଜଳୁଥିଲା। ପିଲା ତ ଏବେ ସ୍କୁଲ ଆସିବାର ନାହିଁ, ମୋ ଘରେ ଏସି ଟା ଚାଲୁଛି, ମୋ ଘରେ ଲାଇଟ୍ ଟା ଜଳୁଛି, ମୁଁ ସେଟା ଯୋଡ଼ିବି ନା ନାହିଁ? ଆଉ କିଛି ଯୋଡ଼ିବାକୁ ଅଛି ନା ସରିଲା? ନା, ଅଛି ନା। ପିଲାଟା ସବୁବେଳେ ଲାପଟପ୍ କୁ ଚାହିଁ ଚାହିଁ କହିଲା, ମୋ ଆଖିରୁ ପାଣି ଗଳିଲାଣି। ମୁଁ ତାକୁ I doctor ପାଖକୁ ନେଇକି ଗଲି, ଗଲା 500। ପୁଣି ତା ପାଇଁ ଗୋଟେ ଚଷମା ତିଆରି କଲି, ସିଏ ଗଲା 500। ଟୋଟାଲ ଉପରେ କେତେ ହେଇଗଲା? ସିଏ ହେଇଥିଲା 41, ଇଏ ହେଲା 1000, ମିଶିକି 42,000 ହେଇଗଲା ନା ନା? ଆଉ କିଛି? ହଁ, ତା ସାଙ୍ଗରେ ଯୋଡନ୍ତୁ ପ୍ୟାରେଣ୍ଟସ ସାଲାରୀ। ପ୍ୟାରେଣ୍ଟ ସାଲାରୀ ପୁଣି କଣ? ଆଉ ପିଲାମାନଙ୍କୁ ନିଘା ରଖିବା କାମଟା ଯୋଉଟା ଟିଚର ମାନେ କରନ୍ତି, ସେଇଟା ଆମେ ତା ବାପା ମା ଘରେ କରୁଛୁ, ଆମେ ଦରମା ନବୁନି? ଆପଣ ବି ଦରମା ନେବେ? ହଁ, ଆମର ବେଶୀ ଦରକାର ନାହିଁ। ମାସକୁ 10 ଲେଖେ ପକାନ୍ତୁ। ଇଏ 3 ମାସରେ ହେଇଗଲା 30,000। ସିଏ ହେଇଥିଲା 42,000, ଇଏ 30,000, ହେଇଗଲା ନା ଟୋଟାଲ 72,000? ସେଇଠୁ? ସେଇଠୁ କଣ, ଅନଲାଇନ କ୍ଲାସ ପାଇଁ ମୋ ଖର୍ଚ୍ଚ 72,000। କାଟି ଦିଅନ୍ତୁ 36,000 ଯୋଉଟା ଅଛି ମୋ ଦବାର। 72 ମାଇନସ 36 ଇକ୍ୱାଲ ଟୁ ରହିଲା 36,000। ତୁରନ୍ତ ସେ ଟଙ୍କା ମତେ ଦେଇ ଦିଅନ୍ତୁ, ଆଉ ନ କରିକି ବିଜାର। ଇଏ ତ ଭଲା।